ଆଜ୍ଞା, ଏବେ ତ 8-10 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି ଆଜ୍ଞା। ବାଇକ୍ରେ ବି ଯାଇ ହେଉନାହିଁ କି ସକାଳୁ ଉଠିକି ବି କାମ କାର୍ଯ୍ୟ କିଛି କରି ହେଉନାହିଁ। 9-10 ହେଲେ ଖରା ହେଲେ ଆଜ୍ଞା ଟିକେ ଘରୁ ବାହାରି ହେଉଛି ଆଜ୍ଞା। ପ୍ରବଳରୁ ପ୍ରବଳ ଥଣ୍ଡା ହେଉଛି। ଶୀତ ବହୁତ ଜୋରରେ ଶୀତ ହେଉଛି, କିନ୍ତୁ 2 ଦିନ ହେଲା ଟିକେ କମ୍ ଅଛି ବୋଲି ଟିକେ ଲୋକମାନେ ବାହାରେ ଦେଖାଯାଉଛନ୍ତି। ନହେଲେ ବହୁତ ଜାଡ଼ରେ ଥଣ୍ଡା ହୋଇକି ଲୋକ ତୁଷାରପାତରେ ମାନେ ଲୋକ ବାହାରି ପାରୁନାହାନ୍ତି, ଯେହେତୁ ଏ ଅଞ୍ଚଳରେ ଲୋକଙ୍କ ପାଖରେ ସେତିକି ଶୀତ ବସ୍ତ୍ର ଅଭାବ ଅଛି। ଆଉ ସେଇଟା ସରକାର କିଛି ଆବଶ୍ୟକ ସ୍ଥଳେ ଦେଲେ ଭଲ ହୁଅନ୍ତା। ସେଇଟା ସକାଳୁ ତ ବାହାରି ହେଉନି, ସକାଳୁ ଯାହା ମଣିବାକୁ ଯିବା କଥା, ଯେତେବେଳେ ଯେଉଁମାନଙ୍କୁ ବେଶୀ ପ୍ରବଳ ଶୀତ ହେଉଛି ସେମାନେ ବୁଢ଼ାବୁଢ଼ୀ ଏମାନେ ଆଉ ବାହାରକୁ ବାହାରୁନାହାନ୍ତି, ଛୋଟ ପିଲାମାନେ ବାହାରୁନାହାନ୍ତି। ପ୍ରବଳ ଶୀତ ଯେଉଁଟାକି ଆଗ ପୂର୍ବ ବର୍ଷମାନଙ୍କରେ ହେଉନଥିଲା, ଏ ବର୍ଷ ଟିକେ ପ୍ରବଳ ଶୀତ ହେଉଛି। ମୁଁ ତ ସବୁବେଳେ ଭୁବନେଶ୍ୱରରେ ରୁହେ, କିନ୍ତୁ ଆଜି ଶୀତ ପାଇଁ ବୋଲିକି ମୋ ସାଙ୍ଗମାନେ ରହୁଛନ୍ତି ଏଠି ସିମନବାଡ଼ିରେ, ମୁଁ ଆସିଛି ସିମନବାଡ଼ି ଶୀତର ମଜା ନେବା ପାଇଁ ଆସିଛି ଭୁବନେଶ୍ୱରରୁ। ଶୀତ ହେଉଛି, ସକାଳୁ ଆସିଲେଣି ବସ୍ରେ, ବହୁତ ଶୀତ ହେଉଛି, ମଜା ନେଉଛି, ନିଆଁ ପୁଉଁଛି, ଚା' ପିଉଛି, ମଜା ନେଉଛି ଆଉ।